ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ମିଶ୍ର ପୂଜା। ଆଜି ଛୋଟ ଅନୁଭୂତି ପାଖରେ ଗୋଟେ ସୁନ୍ଦର କବିତାଟି ଅଛି। ଛୋଟ ଅନୁଭୂତିକୁ ଏ କବିତାଟି ଭେଟି ଦେଇଛନ୍ତି ଡକ୍ଟର ବିଜୟ କୁମାର ପୃଷ୍ଟି। ଚଲନ୍ତୁ ସାରଙ୍କର ଗୋଟେ ସୁନ୍ଦର କବିତା ଆଜି ଶୁଣିବା। ବହୁତ ଦିନ ପରେ ଆଜି ଛୋଟ ଅନୁଭୂତି ପାଖରେ ଗୋଟେ ସୁନ୍ଦର କବିତାଟି ଶୁଣି ସାରିଲା ପରେ ଯଦି ଭଲ ଲାଗିବ ପୂର୍ବଥର ପରି ପୁଣି କହୁଛି, ଲାଇକ୍ କମେଣ୍ଟ ସେୟାରଟେ କରିବେ। ଆଉ ଗୋଟେ ଅନୁରୋଧ, ଯେତେବେଳେ ବି କବିତା ଶୁଣୁଛନ୍ତି ନା, ଦୟାକରି ଆଖିଟାକୁ ବନ୍ଦ କରି କବିତାଟିକୁ ଅନୁଭବ କରିବେ। ମୋତେ ଲାଗୁଛି ଆଖି ବନ୍ଦ କରି ଆପଣମାନେ ଯଦି କବିତାଟିକୁ ଅନୁଭବ କରନ୍ତି ବୋଧେ ବେଶୀ ଭଲ ଲାଗିବ। ଠିକ୍ ଅଛି, ଚାଲନ୍ତୁ ଶୁଣିବା। କବିତାଟିର ଶୀର୍ଷକ ସଖୀ ଏକ ଜୀବନ୍ତ କବିତା। କବିଙ୍କର କବିତାର ଶୀର୍ଷକ ସଖୀ ଏକ ଜୀବନ୍ତ କବିତା। ସଖୀ ଏକ ଜୀବନ୍ତ କବିତା। ଏମିତି ଗୋଟିଏ ଅନୁଭବ ତୁମେ, କିଏ ବା ତୁମକୁ ପାରିବ ଲେଖି। ଏମିତି ଗୋଟିଏ ଅନୁଭବ ତୁମେ, କିଏ ବା ତୁମକୁ ପାରିବ ଲେଖି। ଏମିତିକା ଏକ ଛବି ତୁମେ ସଖୀ, କେହି ପାରିବେନି ତୁମକୁ ଆଙ୍କି। ଏମିତିକା ଏକ ଛବି ତୁମେ ସଖୀ, କେହି ପାରିବେନି ତୁମକୁ ଆଙ୍କି। ଏମିତି ଗୋଟିଏ କବିତା ଲୋ ତୁମେ, ଏମିତି ଗୋଟିଏ କବିତା ଲୋ ତୁମେ, ଶବ୍ଦହୀନ ହୋଇ ଅନ୍ତରେ ଥାଅ। ତୁମେ ଶବ୍ଦହୀନ ହୋଇ ଅନ୍ତରେ ଥାଅ। ତୁମ କଥା ଖାଲି ଭାବିଦେଲେ ଥରେ, ତୁମ କଥା ଖାଲି ଭାବିଦେଲେ ଥରେ, କବିତାରେ ତୁମେ ବଦଳି ଯାଅ, କବିତାରେ ତୁମେ ବଦଳି ଯାଅ। ତୁମ ପାଦ ଶବ୍ଦ ହୃଦୟରୁ ଶୋଭେ, ସ୍ମରଣେ ଯେବେ ଆସ ଗୋ ସଖୀ। ତୁମେ ସ୍ମରଣେ ଯେବେ ଆସ ଗୋ ସଖୀ। ତୁମ ଛବି ମନେ ଆଙ୍କି ହୋଇଯାଏ, ସପନ ଟିକିଏ ଦେଖିଲେ ଆଖି, ସପନ ଟିକିଏ ଦେଖିଲେ ଆଖି। ସତରେ ପ୍ରିୟାର ତ ଛବି ଆଙ୍କି ହୋଇଯାଏ ଯେତେବେଳେ ସ୍ୱପ୍ନ ଆସେ ପାଖକୁ। ପ୍ରତି ନିଶ୍ୱାସରେ ଥାଅ ତୁମେ ସଖୀ, ପ୍ରତି ନିଶ୍ୱାସରେ ଥାଅ ତୁମେ ସଖୀ, ସୁଖରେ ହେଉ ବା ଦୁଃଖରେ ମୋର। ପ୍ରତି ନିଶ୍ୱାସରେ ଥାଅ ତୁମେ ସଖୀ, ସୁଖରେ ହେଉ ବା ଦୁଃଖରେ ମୋର। ପ୍ରତିଟି ସୌଧ ତୋଳୁଥାଉ ବସି, ସପନେ ରଙ୍ଗାଏ ମୋର ହୃଦୟ ତଳ, ମୋ ହୃଦୟ ତଳ। ତୋଳି ଆଣିଛି ମୁଁ ତାରା ଫୁଲ ସବୁ, ତୋଳି ଆଣିଛି ମୁଁ ତାରା ଫୁଲ ସବୁ, ସାଉଁଟି ରଖିଛି ପୂର୍ଣ୍ଣିମ ଜହ୍ନ। ତୋଳି ଆଣିଛି ମୁଁ ତାରା ଫୁଲ ସବୁ, ସାଉଁଟି ରଖିଛି ପୂର୍ଣ୍ଣିମ ଜହ୍ନ। ସାଇତି ରଖିଛି ମୋ ହୃଦୟ ତଳେ, ପ୍ରୀତି ଭରା ତୁମ କଅଁଳ ମନ। ହାୟ, ସାଇତି ରଖିଛି ମୋ ହୃଦୟ ତଳେ, ପ୍ରୀତି ଭରା ତୁମ କଅଁଳ ମନ, ପ୍ରୀତି ଭରା ତୁମ କଅଁଳ ମନ। ତୁମେ ତ ପ୍ରେମର ଘନୀଭୂତ ରୂପ, ହଁ ତୁମେ ତ ପ୍ରେମର ଘନୀଭୂତ ରୂପ। ତୁମ ମନ ତଳେ ଫଗୁଣ ହସେ, ତୁମେ ତ ପ୍ରେମର ଘନୀଭୂତ ରୂପ। ତୁମ ମନ ତଳେ ଫଗୁଣ ହସେ। ତୁମ ପାଇଁ ସଖୀ ଯାହା ଲେଖିଲେ ବି, ତୁମ ପାଇଁ ସଖୀ ଯାହା ଲେଖିଲେ ବି, ପ୍ରେମର ରଙ୍ଗରେ ରଙ୍ଗୀନ ଦିଶେ। ତୁମ ପାଇଁ ସଖୀ ଯାହା ଲେଖିଲେ ବି, ପ୍ରେମର ରଙ୍ଗରେ ରଙ୍ଗୀନ ଦିଶେ। ସେ ପ୍ରେମର ରଙ୍ଗରେ ରଙ୍ଗୀନ ଦିଶେ। ସତରେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଛୋଟ ଅନୁଭୂତିକୁ ଗୋଟେ ସୁନ୍ଦର କବିତା ଭେଟି ଦେଇଛନ୍ତି। ଆଜି ବହୁତ ଖୁସି ହେଇଗଲି ଆପଣଙ୍କର ଏ ସୁନ୍ଦର କବିତାଟି ମୋ କଣ୍ଠରେ ପାଇ। ଆଶା କରୁଛି ମୋର ପ୍ରିୟ ବନ୍ଧୁମାନଙ୍କୁ ଏ କବିତାଟି ଭଲ ଲାଗିବ। ଯଦି ଭଲ ଲାଗିବ ପୂର୍ବଥର ପରି ପୁଣି କହୁଛି, ଲାଇକ୍ କମେଣ୍ଟ ସେୟାରଟେ କରିବେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।